ପୁଣି କେଳେଙ୍କାରୀ ନରସିଂହପୁର ସାନ ଗାଁ ରାଜରାସ୍ତାର ଲୋକଙ୍କୁ ଭୂଆଁ ବୁଲାଇ ଅଜାଣତରେ ମନମୁଖୀ ହୋଇଛି କାମ। ଲାଞ୍ଚ ନେଇ ସମ୍ପୃକ୍ତ ଅଛନ୍ତି ସରକାରୀ ବାବୁ, କହିଲେ ବି କର୍ଣ୍ଣପାତ ଦୂରର କଥା, କାର୍ଯ୍ୟାନୁଷ୍ଠାନ ବି ନାହିଁ। ଏଭଳି ଏକ ବୟାନ ଖୋଦ ସାନ ଗାଁର ବାସିନ୍ଦାମାନେ କହିଛନ୍ତି। ଏ ରାସ୍ତାରେ ଆମେ ଦେଖୁଛି ସେ ମନୁଷ୍ୟ ତାଙ୍କ କରିକି ଗଲେ ସେୟା କରିକି ଗଲେ ମୋ କାମ ମଧ୍ୟ କାମଟା ହେଲାନି। ଆଉ ଏଇଟା ତହସିଲଦାର ଆସିକି କାହାକୁ ଜଣେଇଲେନି, କିଛି କଲେନି, ସେ ଭଳିଆ କାମ ସେ କରିକି ଯାଇଛନ୍ତି। ଆଉ କଣ ରାସ୍ତା ତ ରାସ୍ତା ଉପରେ ଢାଳି ନେଲେ, ମନ ଇଚ୍ଛାରେ ବାଲି ମାଟି ଗୋଡ଼ି ତାଙ୍କ ଇଚ୍ଛାରେ ଯାହା ନିର୍ମାଣ କାମ କରିଛନ୍ତି। ଆଉ କଣ କାହାକୁ ପଚରା ଉଚା ନାହିଁ, ସେ ଆସିଲେ ତାଙ୍କର 15 ଦିନ କାମ ସାରିକି ଚାଲିଗଲେ। ଆପଣମାନେ କଣ କରୁଥିଲେ? ଆମେମାନେ କଣ କେହି ଜାଣିନି, କିଏ କଣ୍ଟ୍ରାକ୍ଟର କଣ ବି ଜାଣୁ, ଫଳ କରୁ ଦେଖିଲା ପରେ ଇଏ କଣ୍ଟ୍ରାକ୍ଟର ବୋଲି ଆମେ ଜାଣିଲୁ। ସିଏ କଣ କାମ କଲେ, କଣ ଏଷ୍ଟିମେଟ୍ ଆଇଛି, ଆମେ ବି ଗାଁବାଲା କେହି ଜାଣିନୁ। ଆପଣ କାହାକୁ ଜଣେଇଛନ୍ତି? କାହାକୁ ବି ଜଣେଇନି, ଯାହାକୁ ଜଣେଇଲେ ବି ସେ ତାଙ୍କ ଲୋକ ସବୁ, କେହି କାହା କଥା ଶୁଣିବାର ନାହିଁ, ଭିଡ଼ିଓ ନାହିଁ, ତହସିଲଦାର କେହି ଶୁଣିବାର ନାହିଁ। ନରସିଂହପୁରରୁ ପ୍ରଦୀପ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।